ଆଲୋଚନାକୁ ସ୍ୱାଗତ ସାର୍। ଏଇ ପ୍ରସଙ୍ଗଟି ଆପଣଙ୍କର ଏଇ ଭାରତୀୟ ସଂସ୍କୃତି ଏବଂ ସାହିତ୍ୟ, ଏ ପ୍ରସଙ୍ଗ ଭିତରେ ଯଦି ଆମେ ଆଉ ଗୋଟେ ଅଧ୍ୟାୟକୁ ଯିବା, ବିଶେଶ୍ୱର ମାଝୀ ସଂସ୍କୃତି ଏବଂ ସାହିତ୍ୟ ଏ ତିନୋଟି ଶବ୍ଦକୁ ଯଦି ଆପଣ ଗୋଟିଏ ବାକ୍ୟରେ ଆମମାନଙ୍କୁ ଜଣାଇବା ପାଇଁ ଚାହିଁବେ, ତେବେ କେମିତି ଜଣାଇବେ? ହଁ, ସଂସ୍କୃତି ବିନା ମୁଁ ବଞ୍ଚିପାରେ ନା ଏବଂ ସଂସ୍କୃତିକି ନେଇ ମୁଁ ଗର୍ବ କରେ। ତେବେ ସାହିତ୍ୟ? ସାହିତ୍ୟ ତ ସାର୍ ଯେମିତି କହୁଥିଲେ ଯେ ସଂସ୍କୃତିର ଗୋଟିଏ ନଦୀ ଏବଂ ସାହିତ୍ୟ ତାର ଧାରା। ସଂସ୍କୃତିରୁ ଆରମ୍ଭ, ସାହିତ୍ୟରେ ଶେଷ। କାରଣ ସଂସ୍କୃତି ତ ପ୍ରବହମାନ ଧାରା ଯେଉଁ କହିଲେ, ସାହିତ୍ୟ ହେଉଛି ଏଇଆ ଯେ ବିଜ୍ଞାନକୁ ମଧ୍ୟ ଦେଖିପାରେ। ସାହିତ୍ୟିକ ଜଣେ ଲେଖିବ ଯଦି ଆଗକୁ ଏଇ ରୋବୋଟ ବାହାରିବ, ଆଗକୁ ଚନ୍ଦ୍ରକୁ ଯାଇ ହେବ, ବୈଜ୍ଞାନିକମାନେ ତା ଉପରେ ପ୍ରଚେଷ୍ଟା କରିବେ। ହୁଏତ ଜଣେ ବୈଜ୍ଞାନିକ ଚିନ୍ତା କରିପାରେ, પણ ସେ ଚିନ୍ତାଧାରା ହେଉଛି ସାହିତ୍ୟିକ ଚିନ୍ତାଧାରା। ତେଣୁ ସାହିତ୍ୟ ଆଉ ସଂସ୍କୃତି ପରସ୍ପର ଭାବରେ ଜଡ଼ିତ ଏବଂ ଉଭୟ ସମାଜକୁ କିଛି ଦେଇପାରେ। ଠିକ୍ ଅଛି। ଯାହା ଐତିହାସିକ ମାନେ ମତ ଦିଅନ୍ତି, ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବେ ସିନ୍ଧୁ ନଦୀ ବା ସିନ୍ଧୁ ସଭ୍ୟତା ସୃଷ୍ଟି ହୋଇଥିଲା। ତାପରେ ପରେ ବୈଦିକ ସଭ୍ୟତା ମିଶିଲା ପରେ ସେଥିରୁ ଯେଉଁ କଥା ସବୁ ବାହାରିଥିଲା, ତାହା ଆଜିକା ସମୟରେ ସଂସ୍କୃତି, ଆଜିକା ସମୟର ପରମ୍ପରା, ଆଜିକା ସମୟର ସଭ୍ୟତାର ମୂଲ୍ୟବୋଧ। ଏ ସବୁ ବାଦ ସାହିତ୍ୟର କ'ଣ ସାର୍ ଆବଶ୍ୟକତା ପଡ଼ିଥିଲା? ସାହିତ୍ୟ ଯେଉଁ କଥା କହିଲେ ଯେ ସଂସ୍କୃତିରୁ ସାହିତ୍ୟର ଆବିଷ୍କାର ହୁଏ ଏବଂ ଆଗକୁ ଯାଏ, ପ୍ରଶ୍ନଟା ଆଉଥରେ କହିଲେ। ଆମେ ଅନେକ ସମୟରେ ଦେଖିଛୁ ସାହିତ୍ୟର ସୃଷ୍ଟି ବା ସଂସ୍କୃତିର ସୃଷ୍ଟି, ଯେମିତି ସିନ୍ଧୁ ନଦୀ କଥା ଆମେ କହୁଛେ। ସାହିତ୍ୟର କ'ଣ ଆବଶ୍ୟକ? ସାହିତ୍ୟର କ'ଣ ଆବଶ୍ୟକ? ଯେତେବେଳେ ଗୋଟେ ଛୋଟ କଥା କହିବି, ଆମର ଥମାସ ଆଲଭା ଏଡିସନ୍ ଅନେକ ଆବିଷ୍କାର କରିଛନ୍ତି, ଉଦ୍ଭାବନ କରିଛନ୍ତି। ସେଥିରୁ ଗୋଟିଏ ହେଲା ଟେପ୍ ରେକର୍ଡର। ଟେପ୍ ରେକର୍ଡର ସେ ତିଆରି ଉଦ୍ଭାବନ କଲେ, ତାକୁ ସେ ଉଦ୍ଘାଟନ କରିବାକୁ ଚାହିଁଲେ। ଜର୍ମାନ ପଣ୍ଡିତ ମ୍ୟାକ୍ସ ମୁଲରଙ୍କୁ ସେ ମୁଖ୍ୟ ଅତିଥି ଭାବରେ ଡାକିଥିଲେ। ସିଏ ତାଙ୍କର କଥାର ରେକର୍ଡ କରାଇବେ, ଏଇଟା ଥିଲା ତାର ଉଦ୍ଦେଶ୍ୟ। ରେକର୍ଡ ହେଇଗଲା, ଉପରବେଳା ସେ ରେକର୍ଡଟାକୁ ଲୋକଙ୍କୁ ଶୁଣାଯିବ। ଉପରବେଳା ଯେଉଁ ସେସନ୍ ସେଥିରେ ଶୁଣାଯିବ। ସେଥିରେ ଯାହା ବାଜିଲା ଟେପ୍ ରେକର୍ଡରୁ କେହି କିଛି ବୁଝିପାରିଲେନି। ତା କାରଣ ସେଇଟା ଭାରତୀୟ ଭାଷା ଥିଲା। ଅଗ୍ନି ମିଳେ, ଋଗ୍ବେଦର ପ୍ରଥମ 4ଟି ଅକ୍ଷର ଅଗ୍ନି ମିଳେ, ସେ ଯେଉଁ ମନ୍ତ୍ରଟି ସେଇଠି ସେଥିରେ ଗାନ କରାଯାଇଥିଲା। ତେଣୁ ଆମ ସଂସ୍କୃତି ବା କ୍ରଞ୍ଚ ବିରହ ଲେଖି ଆମର ମୁନି ବାଲ୍ମୀକି ଲେଖିଲେ ରାମାୟଣ। ତେଣୁ ସଂସ୍କୃତିରୁ ଆଗକୁ ନେବା ପାଇଁ ହେଲେ, ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ ସାହିତ୍ୟ ଦରକାର ଏବଂ ଯେଉଁ ସମାଜର ସମ୍ୟକ ହିତ ସାଧନ ଯିଏ କରେ ସେ ସାହିତ୍ୟ। ତେଣୁ ସାହିତ୍ୟ ରହିବା ଜରୁରୀ। ତେବେ ବର୍ତ୍ତମାନ ସାର୍ ମୋର ପ୍ରଶ୍ନ ହେଉଛି, ଆମେ ସଂସ୍କୃତି କ'ଣ ଆମେ ଜାଣିସାରିଲୁଣି, ସଭ୍ୟତା କ'ଣ ଜାଣିସାରିଲୁଣି, ସମସ୍ତେ ସବୁ କଥା ଜାଣିସାରିଲେଣି, ଯେଉଁ ପ୍ରଶ୍ନ ମୁଁ ଆଗରୁ ପଚାରିଛି। ତେବେ ସାହିତ୍ୟର ଆବଶ୍ୟକତା ବର୍ତ୍ତମାନ ସମୟରେ କ'ଣ? ଆମେ ଯେମିତି ମ୍ୟାଡ଼ାମ୍ କହିଲେ, ସ୍ନେହତା ମ୍ୟାଡ଼ାମ୍ କହିଲେ, ମୁଁ ଆତ୍ମସନ୍ତୋଷ ପାଇଁ ସାହିତ୍ୟ ଲେଖୁଛି। କିଏ କିଏ ନିଜର ଆଡଭର୍ଟାଇଜମେଣ୍ଟ ନିଜେ କରୁଛି ସାହିତ୍ୟ ଲେଖି, କବିମାନଙ୍କ ସାମ୍ନାରେ ବା ଲୋକମାନଙ୍କ ସାମ୍ନାରେ ସ୍ୱତନ୍ତ୍ର ପରିଚୟ ପାଇବା ପାଇଁ, ମୁଁ ଜଣେ କବି, ମୁଁ ଜଣେ କଥାକାର। ଏ ମୁଁ ଶବ୍ଦଟି ସାହିତ୍ୟରେ ଆଜିକାଲି ବେଶୀ ଶୁଭୁନି। ଯଦି ହଁ, ତେବେ ସାହିତ୍ୟର ଆବଶ୍ୟକତା କ'ଣ? ହଁ, ମୁଁ ମୋ କଥା କହିବି, ଯେହେତୁ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି। ଯଦି ଆପଣ କବିତା ମିନାରରେ ମୋ ଲେଖା ଦେଖୁଥିବେ ପ୍ରତିଦିନ ସକାଳୁ, ନିଶ୍ଚିତ ଭାବରେ ଆମ ସଂସ୍କୃତିକି ଛାଡ଼ି ଆଉ କିଛି କଥା ନାହିଁ। ଆମ ଐତିହ୍ୟ, ଆମ ସଂସ୍କୃତି ଆମେ ଅନୁଭବ କରୁଛୁ, ବହୁତ ପିଲା, ବହୁତ ଲୋକ ଜାଣୁନାହାନ୍ତି। ଆପଣ ଟିଭିରେ ଦେଖୁଛନ୍ତି, ବହୁତ ପିଲାଙ୍କୁ ପ୍ରଶ୍ନ ପଚରା ହେଉଛି ସାରା ଭାରତରେ, ସାଧାରଣ ସାଧାରଣ କଥା ଜାଣିନାହାନ୍ତି। ସ୍ୱାଧୀନତା ଦିବସ ମାନେ କ'ଣ ଜାଣିନାହାନ୍ତି, ତା ତାରିଖ ବି ହୁଏତ ଠିକ୍ରେ କହିପାରୁନାହାନ୍ତି। ତେଣୁ ଆମ ସଂସ୍କୃତି ସହିତ ସମସ୍ତେ ଜଡ଼ିତ ହେବା ଏବଂ ଜାଣିବା, ସେ ପଛକ ଆମର ଯେଉଁ ପାଠ ପଢ଼ିଲା ବେଳେ ଆମେ କ'ଣ କହୁ, ପୁନରାବୃତ୍ତି, ରିଭିଜନ, ତାର ଆବଶ୍ୟକତା ରହିଛି, ସେଥିପାଇଁ ଲେଖିବାକୁ ପଡ଼େ। ଆମେ ଯଦି ତ୍ରେତୟା ଯୁଗକୁ ଯିବା ବା ଦ୍ୱାପର ଯୁଗକୁ ଯିବା, ସେମିତି ରାମଚନ୍ଦ୍ର ବନବାସର କଥା ହଉ ବା ସୀତାହରଣ କଥା ହଉ, କିମ୍ବା ଯେମିତି ଆମର ଦ୍ୱାପର ଯୁଗରେ ଯେମିତି ଦ୍ରୌପଦୀଙ୍କ ବସ୍ତ୍ରହରଣ କଥା ହଉ, ଏସବୁ କେଉଁଠି ନା କେଉଁଠି ଯେତେବେଳେ ଆମେ ଏ ଚାପ୍ଟରକୁ ପଢ଼ୁଛେ, ଲାଗୁନି ସେ ସମୟରେ ଆମ ସଂସ୍କୃତି ପରମ୍ପରା ସେବେଠୁ ନଷ୍ଟ ହୋଇଯାଇଛି? କାହିଁକି? ଏଇଥିପାଇଁ କି ଆମେ ସେଠି ଗୋଟେ ନାରୀର ସୁରକ୍ଷା ଦେଇପାରିଲେନି ବୋଲି ଏତେ ବଡ଼ ମହାପ୍ରଳୟ ହେଇଗଲା। ତେବେ ସଂସ୍କୃତି ବୋଧ ହୁଏ ସେ ସମୟରୁ କିଛି କିଛି ନଷ୍ଟ ହେଇକା ଯାଇଛି। ଆଉ ଆଧୁନିକ ସମାଜରେ ବା ବର୍ତ୍ତମାନ ସମୟରେ ସଂସ୍କୃତିର କେତେ ଭାଗ ବଞ୍ଚିବାର ଆପଣଙ୍କୁ ଅନୁଭବ ହେଉଛି? ନାଇଁ ସାର୍, ଯେମିତି କହୁଥିଲେ, ସଂସ୍କୃତି ନଷ୍ଟ ହେଇପାରିଲା। ସେଇ ସମୟରେ ଯେଉଁ ଲେଖା ଯାଇଥିଲା ସେଇଟା ସତ କି ମିଛ ପର କଥା, କିନ୍ତୁ ତାର ଯେଉଁ ପୃଷ୍ଠଭୂମି ଏବଂ ତାର ଯେଉଁ ଉପସଂହାର, ଆମେ ଆଗେ କ'ଣ ଦେଖୁଥିଲେ ହିନ୍ଦୀ ଫିଲ୍ମରେ ବା ଯେକୌଣସି ଗଳ୍ପରେ ନା, ମଝିରେ ଜଣେ ଭିଲିଆନ ଚରିତ୍ର ଆସିବ ବା କିଛି ଗୋଟେ ଅସୁବିଧା ସୃଷ୍ଟି କରିବ ଏବଂ ଶେଷରେ ସେ ଦଣ୍ଡ ପାଇବ। ଏଇଟା ଅବଧାରିତ ଥିଲା ସାହିତ୍ୟରେ। ପୁରାଣ ମାନଙ୍କରେ ମଧ୍ୟ ସେଇ କଥା ଘଟୁଥିଲା, ଏଇଆ କଲେ ଏଇଆ ହବ। ଦ୍ରୌପଦୀ ଯଦି ଅନ୍ଧକା ପୁତ୍ର ଅନ୍ଧ କହିନଥାନ୍ତେ କଥା ଏତେ ବାଟ ଯାଇନଥାନ୍ତା। ଦୁର୍ଯ୍ୟୋଧନ ଯଦି 5 ପଡ଼ା ଦେଇ ଦେଇଥାନ୍ତେ କୃଷ୍ଣଙ୍କ ମାଗିବା ଅନୁସାରେ, ତାହେଲେ ମହାଭାରତ ଯୁଦ୍ଧ ହେଇନଥାନ୍ତା। ରାବଣ ଯଦି ମନ୍ଦୋଦରୀ ବା ବିଭୀଷଣଙ୍କ ଉପଦେଶ ମାନି ସୀତାକୁ ଫେରେଇ ଦେଇଥାନ୍ତେ, ଏତେ ବଡ଼ କଥା ହେଇନଥାନ୍ତା। ଏଇଟା ହେଲା ତାର ସେଇ ଟିକେ ସାର୍ ଇଣ୍ଟରପ୍ଟ କରିବା ପାଇଁ ଚାହେଁ। ନିଶ୍ଚୟ। ଆପଣ କହୁଛନ୍ତି ସଂସ୍କୃତି କେବେ ନଷ୍ଟ ହେଇପାରିବ, କିନ୍ତୁ ଯାହା ଆମେ ଅନୁଭବ କରୁ ଯେତେବେଳେ ସଂସ୍କୃତି ଆଉ ପରମ୍ପରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଏ, ଏକ ସାମାଜିକ ବିବର୍ତ୍ତନ ଆସେ। ଯେମିତିକି ଆମର ତ୍ରେତୟା ପରେ ଦ୍ୱାପର ବା ଯେମିତି ଯେମିତି ଆମେ ରୀତି ବିଭିନ୍ନ ପ୍ରକାର ଯୁଗ କଥା କହୁ, ସେ ସମୟରେ ସବୁକିଛି ନଷ୍ଟ ହେଇଥିଲା ବୋଲି ପୁଣି ନୂଆ ସଭ୍ୟତାର ରୂପ ବଦଳିଲା, ନୂଆ ସଂସ୍କୃତି ଆମେ ଦେଖୁଛେ। ଏଇ କଥାର ଉତ୍ତର ଦେବାକୁ ଗଲେ ମୋତେ ଟିକେ ପୁରାଣକୁ ଫେରିଯିବାକୁ ପଡ଼ିବ, ବୋରିଂ ହେଇପାରେ। ଜଣେ ପ୍ରଶ୍ନ ପଚାରିଥିଲେ ମୁଁ ବହୁତ 30-35 ବର୍ଷ ତଳେ, ଯେ ରାବଣ ଆଉ କୁମ୍ଭକର୍ଣ୍ଣ ଏମାନେ ସ୍ୱର୍ଗରେ ଥିଲେ, ବିଷ୍ଣୁଙ୍କର ଦ୍ୱାରପାଳ ହେଇ ଜୟ ବିଜୟ। ତ ରାବଣ କୁମ୍ଭକର୍ଣ୍ଣକୁ କାହିଁକି ଶ୍ରୀରାମକୁ ମାରିବାକୁ ପଡ଼ିଲା ଏବଂ ସେମାନେ ତ ପାପ କାହିଁକି କଲେ? ତାର ମୋର ଉତ୍ତର ଥିଲା ଏଇଆ ଯେ ସେମାନେ ଅଭିଶପ୍ତ ହେଇ ଆସିଛନ୍ତି କେବଳ ନାଟକ କରିବା ପାଇଁ ମଧ୍ୟ। ଭଗବାନଙ୍କୁ ଆସିବା ଏବଂ ସେମାନଙ୍କ ତାଙ୍କ ପରିଚାର ବର୍ଗକୁ ଆସିବା କେବଳ ନାଟକ କରିବା ପାଇଁ। କାରଣ ଯେତେବେଳେ କିଛି ବର୍ଷ ପରେ ଆପଣଙ୍କର ମାଟି ତଳୁ ଖଣିଜ ସରିଯାଏ, ଆପଣଙ୍କର ଯେତେ ପୁଅ ସେତେ ଭାଗ ହେଇ ଜମି ପାଇଁ ଦିଅର ଭାଉଜକୁ ହାଣିଦିଏ, ପୁତୁରା ଦାଦାକୁ ହାଣିଦିଏ, ସେ ପରିସ୍ଥିତି ଆସେ। ଯେତେବେଳେ ପେଟ୍ରୋଲ ସରିଯାଏ ଏବଂ ଯେତେବେଳେ ଐତିହ୍ୟ ତା ଶେଷ ସୀମାରେ ପହଞ୍ଚିଯାଏ, ଲୋକମାନେ ଉଦ୍ଧତ ହେଇଯାଆନ୍ତି, ସେତେବେଳେ ମଣିଷମାନଙ୍କୁ କିଛି ମାରିବା ଦରକାର ପଡ଼େ, ବିବର୍ତ୍ତନ ଆଣିବା ଦରକାର ପଡ଼େ। କିନ୍ତୁ ଭଗବାନ ନିଜେ ସେଠି ଆସି ନାଟକ କରନ୍ତି ସେ ଯୁଗକୁ ଶେଷ କରିବା ପାଇଁ, ଏବଂ ସେଇଟା ଲିପିବଦ୍ଧ ହେଇଛି ଆମର ରାମାୟଣ ବା ମହାଭାରତ। ଠିକ ଅଛି, ଆମେ ଶ୍ରବଣ କୁମାର କଥା ଅନେକ ସମୟରେ ଆମେ ଆଲୋଚନା କରୁ। ସେ ସମୟରେ ପିଲାଟିଏ ବାପା ମାଆଙ୍କ ପ୍ରତି ଅଗାଧ ଭକ୍ତି ଥାଏ, କିନ୍ତୁ ବର୍ତ୍ତମାନ ସମୟରେ ମନା କରୁନି ନାହିଁ ବୋଲି, କିନ୍ତୁ ଯଦି ଆମେ ଗୋଟେ ଅନୁପାତକୁ ଦେଖିବା କେଉଁଠି ନା କେଉଁଠି ତାହା ବିଲୀନ। ତାହା କ'ଣ ଏକ ସଂସ୍କୃତି ବା ପରମ୍ପରା ନଷ୍ଟର ଏକ ସଂକେତ ନୁହେଁ କି? ନିଶ୍ଚିତ ତାହା ସଂକେତ। ତାର କାରଣ କିନ୍ତୁ ଆମକୁ ଖୋଜିବାକୁ ପଡ଼ିବ। ମ୍ୟାଡ଼ାମ ଯେଉଁ କଥା କହୁଥିଲେ ଯେ ସମସ୍ତେ ଚାହିଁଲେ ମୋ ପୁଅ ଇଞ୍ଜିନିୟର ହଉ, ଡାକ୍ତର ହଉ, ଆମେରିକାରେ ରହୁ, କେହି ଚାହିଁଲେନି ମୋ ପୁଅ ଭଲ ମଣିଷଟିଏ ହଉ। ଯେଉଁମାନେ ଗୁରୁ ହଉଥିଲେ ସମାଜରେ, ଆପଣ ଅତୀତରେ ମନେ ପକାନ୍ତୁ, ଲୋକ ଓଏସ୍ is prefer କରୁନଥିଲେ, ସେମାନେ ଗୁରୁ ସମାଜରେ ହେବା ପାଇଁ ପ୍ରିଫର କରୁଥିଲେ, ହାଇସ୍କୁଲ ଶିକ୍ଷକଟେ ହେଉଥିଲେ। ଯେତେବେଳେ ନେତାଜୀ ସୁଭାଷ ବୋଷ, ବିଜୁ ପଟ୍ଟନାୟକ ବା ଯେଉଁ ବଡ଼ ବଡ଼ ଯେଉଁମାନେ ସୃଷ୍ଟି ହେଇଛନ୍ତି ଭାରତ ଓଡ଼ିଶାରେ, ସେମାନେ ରେଭେନ୍ସା କଲେଜିଏଟ୍ ସ୍କୁଲ ହଉ ବା ସେଇଭଳି ବନ ବିଦ୍ୟାଳୟ ହଉ, ସେଇଭଳି ସଂସ୍ଥାରେ ପାଠ ପଢ଼ି ହେଇଛନ୍ତି ଏବଂ ଗୁରୁମାନଙ୍କର ଅବଦାନ ସେଠି ବହୁତ ଥିଲା ତା ପ୍ରତି। ଯେତେବେଳେ ଆମେ ଅର୍ଥନୈତିକ ଅର୍ଥକେନ୍ଦ୍ରିକ ହେଇଯାଉଛୁ ଏବଂ ସ୍ୱାର୍ଥପର ହେଇଯାଉଛୁ, ସେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଆମେ ସମସ୍ତେ ଏବେ ବି ସଚେତନ ରହିବା ଯେ ଆମ ପିଲାକୁ ଆମେ ଯାହା ବି ପାଠ ପଢ଼େଇବା ସୁଶିକ୍ଷା ଦେବା ଏବଂ ଆମ ଆଚରଣ ଉଚ୍ଚାରଣରେ ଆମେ ସମାନତା ରକ୍ଷା କରିବା। ଯେମିତି ଛୋଟ ଗପ, ବାପା ଅଫିସରୁ ଫେରିଲେ ପୁଅ ମାଡ଼ ଖାଇ କାନ୍ଦୁଛି, ପଚାରିଲେ କାହିଁ କାନ୍ଦୁଛୁ? ନା ମୁଁ ସ୍କୁଲରେ କଲମ ଚୋରି କରିଥିଲି। ବାପା ଆଉ 2 ଛୁଟଣା ପକେଇଲେ, କହିଲେ ମୁଁ ତ ଅଫିସରେ ଷ୍ଟେସନାରୀ ଇନଚାର୍ଜ, ତୁ କହିଥାନ୍ତୁ ମୁଁ କେତେ ପ୍ରକାର କଲମ ତୋତେ ଆଣି ଦେଇଥାନ୍ତି, କାହିଁ ଚୋରି କରୁଛୁ? ପୁଅ କ'ଣ ଶିଖିଲା? ମୁଁ ବଡ଼ ହେଲେ ଅଫିସରେ ଚାକିରି କଲେ ଚୋରି କରିପାରିବି, ଏବେ ପାଠ ପଢ଼ୁଛି, ଏବେ ମୁଁ ଚୋରି କରିବା ଦରକାର ନାହିଁ। ତେଣୁ ଆମେ ଯେ ସେଟାକୁ ସାହିତ୍ୟକୁ ଆଣିପାରିବା। ଆପଣଙ୍କ କଥା ମନେ ପଡ଼ୁଛି, ଯେମିତି ଅନେକ ସମୟରେ ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ ସବୁ ଲେଖା ହେଉଛି କି ଆମ ସମାଜରେ ଗାନ୍ଧୀ ଗୋପବନ୍ଧୁଙ୍କର ଆବଶ୍ୟକତା ଅଛି, କିନ୍ତୁ ମୋ ପୁଅ ନୁହଁ, ମୋ ପୁଅ ଗାନ୍ଧୀ ଗୋପବନ୍ଧୁ ନୁହଁ, ସେଇଆ ସମସ୍ତେ ଚାହାନ୍ତି କି ରାମଚନ୍ଦ୍ର ହୁଅନ୍ତୁ କିନ୍ତୁ ମୋ ପୁଅ ରାମଚନ୍ଦ୍ର ନୁହଁ। ତେଣୁ ଏସବୁ ଆଳାପ ଭିତରେ ବାସ୍ତବିକ ଆପଣଙ୍କୁ ଲାଗୁଛି କି ଏ ସାମାଜିକ ବିବର୍ତ୍ତନ, ଚାରିଆଡ଼େ ଲୁଣ୍ଠନ, କେଉଁଠି କେଉଁଠି ପ୍ରତ୍ୟେକ ଦିନ ଶୁଣିବାକୁ ମିଳୁଛି ହତ୍ୟା, ବଳାତ୍କାର, ଏସବୁ ଭିତରେ ଗୋଟେ ନାରୀ ସାହିତ୍ୟ ଲେଖିବ ଆଉ ତାଙ୍କର ସାହିତ୍ୟକୁ ଆମମାନେ ପଢ଼ିବା, ଯିଏକି ସମାଜକୁ ଲଢ଼ି ପାରୁନି କିନ୍ତୁ ସେ ସାମାଜିକ ପରିବର୍ତ୍ତନ କଥା ଲେଖୁଛି, ବାସ୍ତବିକ ଏ ବ୍ୟତିରେକ ଭିତରେ ଆପଣ ବ୍ୟକ୍ତିଗତ ମତ କ'ଣ ରହିବ? ଏଇଠି ଆମେ ଏବେ ଯେଉଁ କବିତା ପାଠ ଚାଲିଥିଲା, ଆପଣ ଦେଖନ୍ତୁ ଯେତେ ମହିଳା ବା ଝିଅ ସେମାନେ ମହିଳା କେନ୍ଦ୍ରିକ, ନାରୀ କେନ୍ଦ୍ରିକ କବିତା ପାଠ କଲେ ଏବଂ ପୁରୁଷମାନେ ପ୍ରାୟ ପୁରୁଷ କେନ୍ଦ୍ରିକ କବିତା ପାଠ କଲେ। ଯେମିତି ମୃତ୍ୟୁଞ୍ଜୟ ଭାଇ ପୁରୁଷର ଲୋକ, ମୃତ୍ୟୁଞ୍ଜୟ ଭାଇ ଜଣେ ଅବଶ୍ୟ ଥିଲେ ପୁରୁଷଙ୍କ ଭିତରେ, ଆଉ ବେଶୀ ନଥିଲେ। ଆମେ ଆଶା କରୁ ଆଗକୁ ନାରୀମାନେ ଯେତେବେଳେ ପୁରୁଷକୁ ବୁଝିପାରିବେ ଏବଂ ପୁରୁଷମାନେ ନାରୀକୁ ବୁଝିପାରିବେ, ସେତେବେଳେ ସମାଜରେ ଦ୍ୱନ୍ଦ୍ୱ ଦୂର ହେବ ଏବଂ ଆଉ ଟିକେ ପରସ୍ପରକୁ ମିଶିବାର ସୁଯୋଗ ଆସିବ। ନାରୀ ଆଉ ପୁରୁଷ ଏମାନେ ହେଲେ ସଂସାର ସମାଜ ରଥର ଦୁଇଟି ଚକ, ଜଣେ ତଳକୁ ଦବିଲେ ରଥ କେବେ ଚାଲିପାରେନି। ସେତିକି ଆମେ ଯଦି ମନେ ରଖିବା, ପରସ୍ପରକୁ ବୁଝିବା ଏବଂ ପରସ୍ପରକୁ ସମ୍ମାନ ଦେଇ ଶିଖିବା, ଉପଯୁକ୍ତ ସମ୍ମାନ, ତେଣୁ ସମାଜ ଆଗକୁ ଯିବ। ଆପଣ କାହିଁକି ସାର୍ ସାହିତ୍ୟ ଲେଖନ୍ତି? ହଁ, ସେ କହୁଥିଲି ତ ଯେ ଆମର ସଂସ୍କାର, ଆମର ଐତିହ୍ୟ ଆର ପୁନରାବୃତ୍ତି କରିବା ଏବଂ ସମାଜକୁ ଫେରେଇ ଆଣିବା। ମୁଁ ସେଥିପାଇଁ ବହୁତ ପଢ଼ିବାକୁ ପଡ଼େ ଏବଂ ଆମ ସଂସ୍କୃତିକି ଅନୁଭବ କରି ମୁଁ ପ୍ରତିଦିନ ସକାଳୁ ଗୋଟେ ଲେଖା ଛାଡ଼େ। ସେଇ ବିଷୟରେ। ଯଦି ଆପଣଙ୍କ ଲେଖା ଆମକୁ ଭଲ ଲାଗୁନାହିଁ କି ଆପଣଙ୍କ ଲେଖା ସମ୍ପର୍କରେ ଆମର କିଛି ବ୍ୟକ୍ତିଗତ ମତ ରହୁନାହିଁ, ତେବେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଲେଖନୀ ସେତିକି ସଶକ୍ତ ହେଉନି ବୋଲି ଆପଣ ଯେଉଁ ସାମାଜିକ ବାର୍ତ୍ତା ଦେବା ପାଇଁ ଚାହାନ୍ତି ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ନା କେଉଁଠି ନା କେଉଁଠି ପାଠକ ମାନଙ୍କର ଅଭାବ? ଏଇଠି ଗୋଟେ ଛୋଟ ଗପ କହିବି, ଅତି ଛୋଟ ଗପ। ସମୁଦ୍ର କୂଳରେ ଜଣେ ବୈଜ୍ଞାନିକ ଚାଲୁଛନ୍ତି, ଦେଖିଲେ ଗୋଟେ ଛୋଟ ପିଲା ସେ କ'ଣ କରୁଛି ନା ଜେଲି ଫିସ୍ ଗୁଡ଼ାକ ଦେଇ ପଡ଼ୁଛନ୍ତି ବାରି ଉପରକୁ ଏବଂ ସେମାନେ ମରିଯିବେ ଖରାରେ। ସେ ତାକୁ ଛାଟିକି ପକେଇ ଦେଉଛି ସମୁଦ୍ର ଭିତରକୁ। ସେ ପଚାରିଲେ, ବାବା ଏ କିଲୋମିଟର କିଲୋମିଟର ଅଛି ଲକ୍ଷ ଲକ୍ଷ ମାଛ ଡେଇଁ ପଡ଼ୁଛନ୍ତି, ଆଉ ତୁ ଏଇ ଯେଉଁ ଗୋଟି ଗୋଟି ପକଉଛୁ କ'ଣ ପାଇଁ ପକଉଛୁ? ସେ କହିଲା, this one makes the difference, ଏବଂ ଆଉ ଗୋଟିଏ ପକେଇଦେଲା। ସେ ବୈଜ୍ଞାନିକ ତାପରେ ମାଡ଼ ଗୋଟିଏ ମାଛ ପାଣିରେ ପକେଇବା ଆରମ୍ଭ କଲେ। ଯେତେ ଦର୍ଶକ ସମୁଦ୍ର ପଡ଼ିଥିଲେ ସମସ୍ତେ ମାଛ ପାଣିରେ ପକେଇବା ଆରମ୍ଭ କଲେ। ମୁଁ ମୋ ପ୍ରଚେଷ୍ଟା ଜାରି ରଖିଛି, ସମାଜ ମୋତେ ଯଦି ଗ୍ରହଣ କରିବ କରିବ, ହେଲେ ଗୋଟିଏ ତ ପରିବର୍ତ୍ତନ ଆସିବ। ସୁନ୍ଦର କଥା ଭିତରେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ସମୟ ବି ସରି ଆସିଲାଣି। ଶେଷ ପ୍ରଶ୍ନ ରହିବ, ବାସ୍ତବିକ ସେଇ ପ୍ରଶ୍ନକୁ ଦୋହରାଇ ପାଇଁ ଚାହିଁବି, ସାହିତ୍ୟର ଭିଡ଼ ଭିତରେ ଏବେ ବିଶେଶ୍ୱର ମାଝୀ କେଉଁଠି? ହଁ ମ୍ୟାଡ଼ାମ ଯେମିତି କହୁଥିଲେ, ସାହିତ୍ୟର ଭିଡ଼ ଭିତରେ ମୁଁ କୋଉଠି, ମୁଁ ଖୋଜି ପାଇବା କଷ୍ଟ। ସେଇଟା ପାଠକ କହିବେ ତାଙ୍କୁ ବୋରିଂ ଲାଗୁଛି କି ତାଙ୍କୁ ଠିକ୍ ଲାଗୁଛି, ଗ୍ରହଣ କିଏ କରୁଛନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ, କୋଉ ଅଖ୍ୟାତ ଗାଁରୁ ଜଣେ ମହିଳା ଫୋନ୍ କରନ୍ତି, ଭାଇ ଆପଣଙ୍କର ଏଇ ଲେଖାଟି ପଢ଼ିଲି, ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି। ସେତେବେଳେ ଆପଣଙ୍କୁ ଲାଗେନି ମୁଁ ସାହିତ୍ୟରେ ଆଗରେ ଅଛି କି ମଝିରେ ଅଛି କି ପଛରେ ଅଛି? ନା, ସେଟା ଯିଏ କହିଲା ତାର ସେ ସରିଗଲା, ଶେଷ ହେଇଗଲା। ମୋର ପ୍ରତିଟି ମଣିଷ ଭିତରେ ଯୋଡ଼ିଏ କଥା ରହିବା କଥା, ଜଣେ ଗୁରୁ ଏବଂ ଜଣେ ଶିଷ୍ୟ। ପ୍ରଥମେ ଶିଷ୍ୟ, ତାପରେ ଗୁରୁ। ମୁଁ ଶିଖିବି ଏବଂ ମରିବା ପର୍ଯ୍ୟନ୍ତ ଯାହା ଶିଖିଛି ତାକୁ ଶିଖେଇବି। ତେଣୁ ମୁଁ ଯଦି ଡିସାଇଡ୍ କରିଦେଲି ମୁଁ ଆଗକୁ ଚାଲିପାରିବି ବା ମୁଁ ମଝିରେ ଅଛି, ମୋର ଶେଷ ହେଇଗଲା। ମୁଁ ସବୁବେଳେ ଭାବିବି ମୁଁ ଅବଧୂତ 24 ଗୁରୁ କରିଥିଲି, ମୁଁ ଲକ୍ଷେ ଗୁରୁ କରିପାରିବି, ସମସ୍ତଙ୍କଠୁ ଶିଖିପାରିବି ଏବଂ ମୁଁ ଯାହା ଶିଖିଛି ତାକୁ ଅନ୍ୟମାନଙ୍କୁ ଶିଖେଇବି। ଜୀବନ ଯାତ୍ରା କେତେ ଲମ୍ବା, କେତେ କଷ୍ଟ, କେଉଁଠି କଣ୍ଟା ଅଛି, କେଉଁଠି ନିଆଁର ଧୂଆଁ ବି ସହିବା ପାଇଁ ପଡ଼ିବ, କେଉଁଠି ଯନ୍ତ୍ରଣାର ସଶକ୍ତ ତରବାରରେ ଆମକୁ କେଉଁଠି ଶୁଳିରେ ଚଢ଼ିବା ପାଇଁ ପଡ଼ିବ, ଏସବୁ ଭିତରେ ବିଶେଶ୍ୱର ସାର୍ଙ୍କର ଯେଉଁ ନୈତିକତା ଏବଂ ସାମାଜିକ ପ୍ରୀତି ଆମମାନଙ୍କ ସହିତ ବାଣ୍ଟିଲେ, ବେଶ ପକେଇ ଆଲୋଚନା ସମ୍ପନ୍ନ।